କାଠହଣା ପକ୍ଷୀ ଆପଣ ନିଶ୍ଚିନ୍ତ ଦେଖିଥିବେ ଏବଂ ଏହା ଉପରେ ଅନେକ କାହାଣୀ ବି ଶୁଣିଥିବେ। ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ରଙ୍ଗୀନ ପକ୍ଷୀ। ଆପଣ ଦେଖିଥିବେ ଏହି ପକ୍ଷୀ ସବୁବେଳେ ଗଛ ମଝିରେ ବସି କାଠକୁ ଥଣ୍ଟରେ ହାଣିଥାଏ। ଲମ୍ବା ଥଣ୍ଟ ଯୋଗୁଁ ଗଛକୁ ଭଲ ଭାବେ ହାଣି ଗାତ କରି ରହେ। କିଛି ଲୋକ ଭାବନ୍ତି କି ପକ୍ଷୀ କାଠ ହାଣି ଖାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ପକ୍ଷୀ କାଠ ହାଣି ଏହା ଭିତରେ ଥିବା କୀଟପତଙ୍ଗକୁ ଖାଇଥାଏ। ଏହା ସହିତ ନିଜ ଘର ତିଆରି କରିବା ପାଇଁ କାଠ ହାଣିଥାଏ। ଏବେ ସୋସିଆଲ ମିଡିଆରେ ଏକ କାଠହଣା ପକ୍ଷୀର ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଭିଡିଓରେ ଦେଖିବାକୁ ମିଳିଛି ଏକ ବିଶାଳକାୟ ସାପ ଲୁଚି ଛପି କାଠହଣା ପକ୍ଷୀର ବସାରେ ପଶି ଲୁଚି କରି ପକ୍ଷୀର ଅଣ୍ଡା ଚୋରାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ସେତିକି ବେଳେ ପକ୍ଷୀ ସେଠାରେ ପହଞ୍ଚି ସାପକୁ ଉଚିତ ଶିକ୍ଷା ଦେଇଛି, କିଭଳି ପକ୍ଷୀଟି ସାପକୁ ଜୋର ଜୋରରେ ଥଣ୍ଟ ମାରି କ୍ଷତାକ୍ତ କରିବାକୁ ଚେଷ୍ଟା କରୁଛି। ସାପ ପକ୍ଷୀର ଅନେକ ଅଣ୍ଡାକୁ ଖାଇଦେଇଛି। ହଠାତ୍ ସାପ ମଧ୍ୟ ପକ୍ଷୀ ଉପରେ ଆକ୍ରମଣ କରୁଛି। ତେବେ ସାପକୁ ନିଜ ବସାରୁ କାଢିବା ପରେ ପକ୍ଷୀ ସବୁ ଚେଷ୍ଟା କରିବାରେ ଲାଗିଛି। ସାପ ମଧ୍ୟ ରାଗିଯାଇ ପକ୍ଷୀ ଉପରେ ଆକ୍ରମଣ କରିବାରେ ଲାଗିଛି। ସାପର ଆକ୍ରମଣ ଦେଖି କାଠହଣା ପକ୍ଷୀ ବିଲକୁଲ ମଧ୍ୟ ଡରୁନାହିଁ। ପକ୍ଷୀ ନ ଡରି ସାପର ସାମ୍ନା କରୁଛି। ଏଥିରେ କିଏ ଜିତିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ପ୍ଲାନେଟ୍ ଭିଜିଟ୍ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଏହାକୁ ଏପର୍ଯ୍ୟନ୍ତ 70,000 ଅଧିକ ଥର ଦେଖା ସରିଲାଣି। ଏହି ଭିଡ଼ିଓକୁ ଅନେକ ଲୋକ ଲାଇକ୍ ବି କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପିପିଏଲ ଓଡ଼ିଆ। ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି, ଗୁପ୍ତ ଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।